ଓଡ଼ିଶାରେ ପାଦ ଥାପିଲା ଏକମ୍ ସନାତନ ଭାରତ ଦଳ ନିର୍ବାଚନ ଯେତିକି ପାଖି ଆସୁଛି ରାଜ୍ୟରେ ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି ଅନେକ ବର୍ଷର ଏକକ କ୍ଷମତାରେ ଥିବା ବିଜୁ ଜନତା ଦଳକୁ ମୁକାବିଲା କରିବା ଉଭୟ ବିଜେପି ଓ କଂଗ୍ରେସ ଦଳ ପାଇଁ ଅସମ୍ଭବ ହୋଇଥିବା ବେଳେ ଏକମ୍ ସନାତନ ଭାରତ ଦଳ ନାମରେ ଆଉ ଏକ ରାଜନୈତିକ ଦଳ ଓଡ଼ିଶାରେ ପାଦ ଥାପିଛି କଟକ ପାନ୍ଥରିବାସ ପରିସରରେ ଅନୁଷ୍ଠିତ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଦଳ ତା'ର ଉପସ୍ଥିତି ଜାହିର କରିବା ସହ ଆଭିମୁଖ୍ୟ ସ୍ୱଷ୍ଟ କରିଛି ଆଗାମୀ ସାଧାରଣ ନିର୍ବାଚନରେ ଦଳ ପ୍ରାର୍ଥୀ ଦେବା ସହ କେବଳ ହିନ୍ଦୁ ହିତ ପାଇଁ କାମ କରିବା ବୋଲି ଦଳ ସ୍ୱଷ୍ଟ କରିଛି କ୍ଷମତାକୁ ଆସିଲେ ଏକମ୍ ସନାତନ ଭାରତ ଦଳ क्षमता को आसले मठ मंदिर को सरकारी नियन्त्रणमुक्त गोहत्या निषेध धर्मान्तीकरण निषेध इत्यादि विभिन्न हिन्दू हितशी कर्ज्यु गुरुत्व प्रदेश अध्यक्ष श्री राजेश कुमार पण्डा प्रदेश महासचिव माधुरी बोस संगठन महासचिव श्री मनीष सिंह हिन्दुचा तथा वरिष्ठ नागरिक मञ्च सचिव श्री प्रियदर्शी शतपथी प्रमुख एक मिलित सम्मेलन सूचना सनातन सनातन उद्देश्य धर्म को साम्दिक सम्मिल

ମନ୍ଦିରକୁ ଆମର ଗଭର୍ଣ୍ଣମେଣ୍ଟ ମାନେ ଇଏ କରିଛନ୍ତି ତାଙ୍କଠୁ ଆମେ କେମିତି ରିଲିଜ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯୋଉ ସଂସ୍କାର ଅଛି ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢିବା ସେ ବିଷୟରେ ସେମାନେ କୌଣସି ପଇସା କିମ୍ବା କୌଣସି ପଦପଦୀର ଲୋଭ ଲେଖିକି ଆସୁନି ଆମେ କଟକରୁ ଦୀପକ ଆଚାର୍ଯ୍ୟ